ତ ଆରମ୍ଭ ହେଇଗଲାଣି। ଚାଲ ଆମ କର୍ମ ଉପରକୁ ଯିବା, ଭଗବାନଙ୍କ ଆରାଧନା କରିବା। ତିନିଟା ଫୁଲ ତ ଆଣିଛେ, ଚାଲ ଯିବା। ଆପଣମାନେ ଦେଖୁଛି କେତେ ପ୍ରକାର ଫୁଲ ଫୁଟୁଛି ଆମର, ଆହୁରି ଫୁଟୁ ନାହିଁ ଗଛରୁ। ଏଇଟା ଦେଖନ୍ତୁ ଗୋଟେ ପ୍ରକାର ଫୁଲ ନା, ଆଉ ଏଇଟା ତ ପିଙ୍କ ଫୁଲ ଦେଖେଇଲି ଆପଣଙ୍କୁ, ଆଉ ଏଇଟା ତ ହଳଦୀର ଗୋଟେ ଦେଖନ୍ତୁ ମନ୍ଦାର, ଏଇଟା ଅପରାଜିତା ଫୁଲ, ଏଇଟା ଟଗର, ଏଇଟା ଘି ମନ୍ଦାର, ଏଇଟା ହେଉଛି ସାତ ମନ୍ଦାର, ଆହୁରି ବାଡ଼ିରେ ଫୁଟୁଛି ଲାଲ ମନ୍ଦାର, ବାପା ଆମେ ଯାଉନାହାନ୍ତି କି କାଦର। ଏତିକି ଫୁଲ ଭଗବାନଙ୍କ ପାଇଁ ଆସିଛି। ମୋର ଏଠି ମୁଁ ପୂଜା ସାରିଦେଲି। ପୂଜା ସାରିକି କିଛି ସକାଳର ଖାଇବା ଖାଇ ଦେଇକି ମାର୍କେଟ ଯାଇଥିଲି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି ତ ବାଙ୍ଗାଲୋର ପଠେଇବି ରାକ୍ଷୀ, ଭାଇଙ୍କ ପାଇଁ ନେଇକି ଆସିଛି। ଆଉ କିଛି ପୂଜା ସାମଗ୍ରୀ ବି ନେଇକି ଆସିଛି, କାଲି ଯେହେତୁ ମାଆଙ୍କର ପୂଜା ଅଛି, ମଙ୍ଗଳା ମାଆଙ୍କର। ତ ସେଠୁ ସିଧାସଳଖ ପଳେଇ ଆସିକି ସ୍ପିଡ଼ି ପୋଷ୍ଟ ପାଇଁ ପଳେଇ ଆସିଥିଲି ପୋଷ୍ଟାଲ। ଆଉ ପୋଷ୍ଟାଲରେ ଏଠି ପୋଷ୍ଟ ପେନ୍ ଦେଖାହେଲେ, ଆଉ ସେ ମୋତେ କିଛି ପାର୍ସଲ୍ ଦେଲେ, ନେଇକି ଦେଇଦେବୁ। ତାପରେ ଘରକୁ ଆସିଲା ପରେ ମୋତେ ଦେଖନ୍ତୁ ଦିନ ସାରା ଖାଇଥିଲିନି ବୋଲି ବେଲାରେ ଦେଇ ଦେଇଛନ୍ତି ସବୁ ଖାଇବା।